ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ସମୁଦ୍ରର ପ୍ରଚୁରରୁ ପ୍ରଚୁର ସମୁଦ୍ର ପାଣି ଘୁରୁଛି ବୋଲି ଜଣାପଡ଼ୁଛି। ତାର ଢେଉ ଅତ୍ୟନ୍ତ ହାଇ ହେବ ବୋଲି ପ୍ରତିକ୍ରିୟାରୁ ଜଣାପଡ଼ିଛି। ଦେଖନ୍ତୁ, ଅତ୍ୟନ୍ତ ଉପରକୁ ଉଠୁଛି ବୋଲି ସମୁଦ୍ରର ଢେଉ ଜଣାପଡ଼ିଛି। ପବନର ବେଗ ମଧ୍ୟ 100ରୁ 120 ପ୍ରତି ଘଣ୍ଟା, ପ୍ରତି କିଲୋମିଟର ବହିବାର ଆଶଙ୍କା। ଗଛ ବୃକ୍ଷ ଭାଙ୍ଗିକି ଶୋଇବାର ବି ଆଶଙ୍କା। ଢେଉ ଦେଖନ୍ତୁ କେତେ ଉପରକୁ ଉଠି ଚାଲିଛି। ଆଉ ଢେଉ ଦ୍ୱାରା ବହୁତ ବି ଡର ଭୟଭୀତ ହେଇଯାଇଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଲୋକ। ଆଉ ଆମର ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଓ ସଜାଗ ହେଇଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିବା ପାଇଁ। ଆଉ ବହୁତ ପୁରା ମରଣାସ୍ତ୍ରରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଉ କିଛି ବି ଦୁର୍ଘଟଣା ନ ଘଟୁ ବୋଲି ସରକାର ପୁରା ସଜାଗ ଅଛନ୍ତି ରିଲିଫ୍ ପାଇଁ। ଦେଖନ୍ତୁ, ଗାଡ଼ି ଘୋଡ଼ା ବି ବହୁତ ବିପଦରେ ପଡ଼ିପାରେ, ସେଥିପାଇଁ ଗାଡ଼ି ଘୋଡ଼ାକୁ ରେଡ୍ ଆଲର୍ଟ କରି କରାଯାଇଛି। ଗାଡ଼ି ଘୋଡ଼ା ବାହାରକୁ ଆସିବା ମନା, ଗାଡ଼ି ଘୋଡ଼ା ସବୁ ସତର୍କରେ ରଖାଯାଉ ବୋଲି କୁହାଯାଇଛି। ସମୁଦ୍ର ଦେଖନ୍ତୁ, ତାର ରଙ୍ଗ ଆଉ ପାଣିର ରଙ୍ଗ କେମିତି, ଆଉ ଡଁର ଭଳି ବୁଲୁଛି ପାଣି କେମିତି। ଆଉ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ଆଉ ପଶୁପକ୍ଷୀମାନେ ବି ସେମାନେ କେମିତି ବଞ୍ଚିବେ? ଆଉ ଯାହାର କଚା ଘର, ମାଟି ଘର ବି, ସେମାନେ କେମିତି ରହିବେ? ଗଛ ବୃକ୍ଷ ଭାଙ୍ଗିକି ତାଙ୍କର ଘର ଉପରେ ବି ପଡ଼ିପାରେ। ପବନ ଏତେ ଜୋରରେ ବୋହିବ କି ଲୋକମାନେ ଡରରେ ଭୟଭୀତ ହେଇ ରହିଛନ୍ତି। ସରକାରକୁ ଠାରୁ କିଛି ଆଶା ରଖିଛନ୍ତି। ସରକାର କେତେ ଦବ, କେତେ କ'ଣ କରିବ, ସେ ତ ଏପର୍ଯ୍ୟନ୍ତ କଳନା କରାଯାଇନି। ଲେକିନ ଚାଷୀ ଭାଇମାନେ ଧାନର ଯେଉଁ ଅବସ୍ଥା, ଏ ଯେଉଁ ପାଣି ଦେଖିକିରି ଆଉ ଯେଉଁ ଗଛ, ଏ ପବନ ଦେଖିକିରି ପୁରା ଚାଷୀ ଭାଇମାନେ ପୁରା ଭୟ ଭିତରେ ଅଛନ୍ତି। ଆଉ ଧାନର ଏବେ ଆହାର ଟାଇମ, ଫୁଲ ଟାଇମ, ଆଉ ସେଥିପାଇଁ ଧାନ ପୁରା ନଷ୍ଟ ହେବାର ଆଶଙ୍କା। ପାଣିର ଦେଖନ୍ତୁ, ସମୁଦ୍ରର ଗତିବେଗ କେତେ ତେଜିରେ ବୁଲୁଛି ଆଉ ପାଣିକୁ କ'ଣ କେମିତି ଡର କରିଦେଉଛି। ଆଉ ସେ ବାତ୍ୟାର ଯେଉଁ ପ୍ରଭାବ କେତେ ସ୍ପିଡ୍ ରହିବ, ଏଥିରୁ ଜଣାପଡ଼ୁଛି। ପାଣିକୁ କେତେ ଜୋର ବୁଲଉଛି ଯେ ଅତି ଗହୀରରୁ ଗହୀର ପାଣି ପର୍ଯ୍ୟନ୍ତ ବି ଡର ରଖୁଛି, ବୁଲେଇକି ରଖୁଛି ଦେଖନ୍ତୁ। ସେଥିପାଇଁ ସରକାର ରେଡ୍ ଆଲର୍ଟ ଜାରି କରିଛି। ଆଉ ବି ମଧ୍ୟ କହିଛି ଭୟଭୀତ ନ ହେବା ପାଇଁ। ଦେଖନ୍ତୁ, ଓଡ଼ିଶା ନ୍ୟୁଜ୍ରେ ଆପଣ ଦେଖିପାରିବେ କି କେତେ ଦ୍ରୁତ ଗତିରେ ବାତ୍ୟା ଚାଲିଛି।